ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଶା ରାଇଟର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଓଡ଼ିଶାର ଆଉ ଏକ ସୁନ୍ଦର ଜାଗା, ଯେଉଁଟାକି ହେଉଛି ଜିରାଙ୍ଗ। ଏଇଟା ହେଉଛି, ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ତା'ର ମେନ୍ ଗେଟ୍ଟା, ଯେଉଁଟାକି ଏଣ୍ଟ୍ରି କରି ଆମକୁ ଯିବାକୁ ପଡ଼ିବ। ଯେଉଁଟା ପାହାଡ଼ ଉପରେ ଦେଖାଯାଉଛି, ଟିକେ ମୁଁ ଜୁମ୍ କରିଦେବି, ଦେଖନ୍ତୁ, ଯେଉଁଟା ପାହାଡ଼ ଉପରେ ଦେଖାଯାଉଛି ସେଇଟା ଅଛି ଆକ୍ଚୁଆଲି ତା ମନ୍ଦିରଟା। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରର ପୁରା ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଆଉ ଲେଟ୍ ନକରି ଯିବା। ଏଠି ସାଇଡ଼୍ରେ ଗୋଟେ ପୋଖରୀଟେ ବି ଅଛି, ଯେଉଁଟାକି ବୋଧେ ବୋଟିଂ ଫୋଟିଂ ସୁବିଧା ଅଛି ତା ଭିତରେ। ଆପଣ ଆସି ବୋଟିଂ ମଧ୍ୟ କରିପାରିବେ। ଚାରିଆଡ଼େ ଦେଖିଥିବେ ଖାଲି ପାହାଡ଼, ମାନେ ଖାଲି ପ୍ରାକୃତିକ ଦୃଶ୍ୟ ଏଠି ଖାଲି ଆପଣ ଖାଲି ଦେଖିବେ, ବହୁତ ମଜା ଲାଗିବ। ଏବେ ଆମେ ଆସି ପହଞ୍ଚି ଯାଇଛୁ ସେ ଗେଟ୍କୁ। ଏଣ୍ଟ୍ରି କରି ଆପଣ ଆସିବେ ଆଉ ଏଠି ଗାଡ଼ି ପାର୍କିଂ ପାଇଁ ମଧ୍ୟ ସୁବିଧା ଅଛି। ଆମେ ଏଠି ଗାଡ଼ି ପାର୍କିଂ କରି ଏବେ ଯାଉଛୁ ଆଗକୁ। ତେବେ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଆ ଭିତରେ କ'ଣ କ'ଣ ଅଛି। ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ମୂର୍ତ୍ତିଟେ ହେଇଛି। କ'ଣ ମୁଁ ବି ଠିକ୍ସେ ପଢ଼ିପାରୁନି, ଅଲଗା ଭାଷାଗତ ପ୍ରୋବ୍ଲେମ୍। ଏଠି ଫଟୋ ଫଟୋ ଉଠାଇବା ପାଇଁ ବି ବହୁତ ବଢ଼ିଆ ଜାଗା ହେଇଛି। ସାଇଡ଼୍ରେ ଦେଖିପାରୁଥିବେ ଶୌଚାଳୟ ମଧ୍ୟ ଅଛି ରାଇଟ୍ ସାଇଡ଼୍ରେ। ଆଉ ସାୟଦ ଆଗରେ ସେଇଠି ତା ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା ବୋଧେ ସେଇଟା ଯେଉଁଟା ଆମକୁ ଦେଖାହେଉଛି, ସେଇଠିକି ଯିବା। ହଁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ତା ଫ୍ରଣ୍ଟ ଗେଟ୍ରେ, ଯେଉଁଟା ମୁଁ ଦେଖାଉଥିଲି। ଏଠି ଟିକେଟ୍ କରିବାକୁ ପଡ଼ିବ। ଦେଖିବା, ଆମେ ଟିକେଟ୍ କରି ବର୍ତ୍ତମାନ ଭିତରକୁ ପଳେଇ ଆସିଛି ଆମେ ସବୁ। ଆଉ ଆପଣ ଦେଖିପାରୁଥିବେ ଜାଗାଟା କେତେ ସୁନ୍ଦର ଲାଗୁଛି। ମୁଁ ସତରେ ବି କହୁଛି, ଏଠି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚୟ ଆସନ୍ତୁ ଏ ଜାଗାଟା ଦେଖିବାକୁ, କାରଣ ଏଇଟା ବହୁତ ସୁନ୍ଦର ଜାଗା। ମୁଁ ପର୍ସନାଲି କହୁଛି, ଆପଣ ନିଶ୍ଚୟ ଆସନ୍ତୁ ଥରେ, ପଇସା ଭାଇ ଲସ୍ ହେବନି ଏଥିରେ। ବହୁତ ସୁନ୍ଦର ଜାଗା। ଆପଣ ଦେଖିପାରୁଥିବେ ଚାରିଆଡ଼େ ଯେଉଁ ବିଲ୍ଡିଂ ହେଇଛି। ଏଠି ବୌଦ୍ଧ ଧର୍ମାବଲମ୍ବୀ ମାନେ ପ୍ରାୟ ଏଠି ବସବାସ କରୁଛନ୍ତି। ଛୋଟ ପିଲା, ବଡ଼ ଲୋକ ମଧ୍ୟ ଅଛନ୍ତି ବୋଧେ। ତାଙ୍କର କେମିତି ପାଠ ପଢ଼ା ଥିବ, କେମିତି ଚଳୁଥିବ ବୋଧେ, ସେ ବିଷୟ ତ ଜାଣିନୁ। କିନ୍ତୁ ଉପରେ ବି କେତେଟା ପିଲା ବସିଛନ୍ତି। ବହୁତ ସୁନ୍ଦର କରି ମନ୍ଦିରଟାକୁ କରିଛନ୍ତି। ଚାରିଆଡ଼ ସଫାସୁତୁରା, ଯେଉଁଟାକି ଆହୁରି ଆପଣଙ୍କୁ ଖୁସି ଲାଗିବ। ଆଉ ପ୍ରାକୃତିକ ପରିବେଶ ଯେଉଁଟା ଚାରିଆଡ଼େ, ଆପଣଙ୍କୁ ଆହୁରି ସୁନ୍ଦର ଲାଗିବ ଏ ଜାଗା ଦେଖିବାକୁ। ଛୋଟ ପିଲାମାନେ ଖେଳୁଛନ୍ତି ଉପରେ। ଏବେ ଚାଲନ୍ତୁ ମୁଖ୍ୟ ମନ୍ଦିର ଆଡ଼ିକି ଯିବା। ଦେଖନ୍ତୁ, ଚାରିଆଡ଼ ସଫାସୁତୁରା, ଯେଉଁ ଗଛ ଗୁଡ଼ା ଲାଗିଛି ସେ ମନ୍ଦିରକୁ ମାନେ ଆହୁରି ସୁନ୍ଦରତା ବଢ଼େଇ ଦେଉଛି ଚାରିପଟେ। ଦେଖିବା, ଅନେକ ଛୋଟ ପିଲା, ବହୁତ ଲୋକ ମଧ୍ୟ ଅଛି, ଆସିକି ଫଟୋ ଉଠାଉଛନ୍ତି, କାରଣ ଜାଗାଟା ହିଁ ସେଇଭଳିଆ ଭାଇ, ଅଗଲା ବର ଜାଗା। ଆପଣ ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ ହିଁ ମଜା ଲାଗିବ, ମୁଁ ଖାଲି କହିବା ଦରକାର ନାହିଁ। ଏମିତି ଏଇଟା ହେଉଛି ତା'ର ଫ୍ରଣ୍ଟ ଭ୍ୟୁ। ୱାଓ! ଆମ ସାଙ୍ଗମାନେ ସବୁ ଆଗେ ଯାଉଛନ୍ତି, ଲାଡ଼ୁ, ସିପୁନୁ ସମସ୍ତେ ଅଛନ୍ତି ଏଠି ଆଗେ। ଆପଣ ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି, ବଢ଼ିଆ ପୁରା ସ୍କୋୟାରରେ କରିଛନ୍ତି, କିନ୍ତୁ ବହୁତ ସୁନ୍ଦର। ସାଇଡ଼୍ରେ ବି ଯେଉଁ ଘର ଗୁଡ଼ା ହେଇଛି, ମାନେ ଆହୁରି ସୁନ୍ଦର ଲାଗୁଛି। ଇଏ ହେଉଛି ତା ମୁଖ୍ୟ ମନ୍ଦିର ଆଉ ସାଇଡ଼୍ ସାଇଡ଼୍ ଉଭୟ ପଟେ ଦେଖିପାରୁଥିବେ ମନ୍ଦିର। ଆଉ ଏ ମନ୍ଦିରର ଖାସିୟତ ଯେ ଏହା ହେଉଛି ପୁରା ଏସିଆ ମହାଦେଶର ସବୁଠୁ ବଡ଼ ବୁଦ୍ଧ ମୂର୍ତ୍ତି ୟା ଭିତରେ ତିଆରି ହେଇଛି। ଧୀରେ ଧୀରେ ମୋ ମନ୍ଦିର ଉପରକୁ ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇବି ମୂର୍ତ୍ତି। ଟିକେ ପହଞ୍ଚିବ, ଦେଖିବ କାନ୍ଥରେ ବି କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଚିତ୍ର ହେଇଛି, ପଟ୍ଟମୂର୍ତ୍ତି ବୁଦ୍ଧଙ୍କର। ଆଉ ବୁଦ୍ଧ ତ ଶାନ୍ତିର ପ୍ରତୀକ। ଦେଖିପାରୁଥିବେ ଏଇଠି ବୁଦ୍ଧଙ୍କର ମୂର୍ତ୍ତି ଦେଖାହେଉଛି। ମୁଁ ସେ କପଡ଼ା ଏପଟେ ଦେଖାଇ ଦେଉଛି, କାରଣ ଭିତରକୁ ତ ମୋବାଇଲ ଆଲାଉ ନାହିଁ। ତେଣୁ ମୁଁ ଆପଣଙ୍କୁ ଭିତରର ଦୃଶ୍ୟ ଏଇଠୁ ହିଁ ଦେଖାଇ ଦେଉଛି, ଆଉ ଅଧିକା ଦେଖାଇ ପାରିବିନି, ସେଥିପାଇଁ କ୍ଷମା ଚାହୁଁଛି। ମୋବାଇଲ ଭିତରକୁ ଆଲାଉ ନାହିଁ, ତେଣୁ ସେଥିପାଇଁ କ୍ଷମା କରିବେ। ଆପଣ ଦେଖିପାରୁଥିବେ ବୁଦ୍ଧଙ୍କର ମୂର୍ତ୍ତି, ଜୁମ୍ କରିଦେଉଛି, ଆପଣ ଦେଖନ୍ତୁ। ଏଇଟା ହେଉଛି ଏସିଆ ମହାଦେଶର ସବୁଠୁ ବଡ଼ ବୁଦ୍ଧ ମୂର୍ତ୍ତି ଆଉ ବହୁତ ହି ସୁନ୍ଦର ହେଇଛି ଜାଗା। ଆପଣ ଆସନ୍ତୁ, ନିଶ୍ଚୟ ଆସନ୍ତୁ ଏ ଜାଗା ଦେଖିବାକୁ, ମୁଁ ତ ରେକମେଣ୍ଡ କରିବି। ଆଉ ସେ ମନ୍ଦିରଠୁ ବାହାର ପଟୁ ଖାଲି ସେତିକି ନୁହଁ, ଏଇଠି ଠିଆ ହେଇକି ଆପଣ ଯଦି ବାହାରକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ପ୍ରାକୃତିକ ଦୃଶ୍ୟ ସବୁ, ମାନେ ଆମେଜିଂ ଲାଗୁଛି। ଆମ ଲେଫ୍ଟ ସାଇଡ଼୍ରେ ବି ଦେଖାଇ ଦେଉଛି। ଏଇଟା ହେଉଛି ମନ୍ଦିରର ଲେଫ୍ଟ ସାଇଡ଼୍ ଭ୍ୟୁ, ମାନେ ତା ଚାରିପଟେ କେମିତି ହେଇଛି ମନ୍ଦିର ସବୁ। ସେ ମନ୍ଦିରର ଏଇଟା ମନ୍ଦିର ପଟୁ ଦେଖିଲେ, ଏଇଟା ହେଉଛି ମନ୍ଦିରର ଡାହାଣ ପଟ। ଦେଖିପାରୁଥିବେ କାନ୍ଥରେ ବି କେତେ ପ୍ରକାର ସୁନ୍ଦର ସୁନ୍ଦର ଚିତ୍ର କରିଛନ୍ତି, ମାନେ ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଆପଣ ଆସନ୍ତୁ ଏ ଜାଗାରେ। ଆଉ ତ ଅଲଗା ଜାଗା ଅଛି, ପାଖାପାଖି ଜାଗା ମୁଁ ଆପଣଙ୍କୁ କହିଦେଇଛି, ଖାଲି ଗୋଟେ ଜାଗା ନୁହଁ। ଏଇଟା ବଢ଼ିଆ ପିକନିକ୍ ସ୍ପଟ୍ ଏଇଟା ଗୋଟେ। ଏଠି ଗଣ୍ଡାହାତୀ ଜଳପ୍ରପାତ, ଯେଉଁଟା ମୁଁ ଅଲରେଡ଼ି ବ୍ଲଗ୍ ଭିଡ଼ିଓ ଦେଇଦେଇଛି। ଆଉ ପ୍ରଥମେ ତ ଦେଇଥିଲି ବ୍ଲଗ୍ ୱାନ୍ରେ ଗଞ୍ଜାମ ଜିଲ୍ଲାର ଯେଉଁ ତପ୍ତପାଣି, ଦୁଇଟା ଆଗ ବ୍ଲଗ୍ ଭିଡ଼ିଓ ଦେଇଛି। ଆପଣ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚୟ ଯାଇ ସେ ଭିଡ଼ିଓ ବି ଦେଖିଦିଅନ୍ତୁ, ବହୁତ ମଜା ଆସେ। ଚାରି ପାଖାପାଖି ଜାଗା ଅଛି, ମହେନ୍ଦ୍ରଗିରି ବି ଗୋଟେ ଅଛି ବଢ଼ିଆ ପର୍ବତ ଏ ପାଖାପାଖି। ଆପଣ ଆସନ୍ତୁ, ସେ ଦୃଶ୍ୟ ବହୁତ ବଢ଼ିଆ। ଏ ଜାଗାଟା ପିକନିକ୍ ପାଇଁ ଏ ଜାଗା ତ ଭାଇ ବହୁତ ବଢ଼ିଆ। ମୁଁ ନିଜେ କହିବି କି ଆପଣ ଆସନ୍ତୁ, ଦେଖନ୍ତୁ, ସ୍ପେସିଆଲି ଜିରାଙ୍ଗଟା। ଏ ମନ୍ଦିରଟା ଆପଣ ଦେଖିବେ, ପୁରା ମାନେ ବୁଦ୍ଧଙ୍କ ମୂର୍ତ୍ତି ଆଉ ସେ ମନ୍ଦିରଟା ମାନେ ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ଫଟୋ ଫଟୋ କ୍ଲିକ୍ କରିବା ପାଇଁ ତ ଭାଇ ବହୁତ ଜବରଦସ୍ତ। ଆମେ ବି ଡିଏସ୍ଏଲ୍ଆର୍ ଆଣିଛୁ, ଫଟୋ ଫଟୋ ଉଠେଇବୁ। ଆପଣମାନେ ବି ଆସନ୍ତୁ, ଡିଏସ୍ଏଲ୍ଆର୍ କେମିତି ଗୋଟେ ଯୋଗାଡ଼ କରି ଆଣନ୍ତୁ, କେମିତି ଫଟୋ ଫଟୋ ଉଠେଇ ପାରିବେ। ଭାଇ ଜବରଦସ୍ତ ହେଇଛି ମନ୍ଦିର ଏଠି, ଆପଣ ଉଠେଇ ପାରିବେ। ଥଣ୍ଡା ବି ହେଇଯାଇଛି, ଜାଣିଛି ଟୋନ୍ ଟିକେ ଏପଟ ସେପଟ ହେଉଥିବ। ୱାଓ! ଏଇଟା ହେଉଛି ତା ବାହାର ଦୃଶ୍ୟ, ପୁରା ଗେଟ୍ରୁ ବାହାରିକି ଆସିଲା ପରେ ଦେଖିପାରୁଥିବେ ଏଇ ଯେଉଁ ପାହାଡ଼ ଏଠି ସବୁ ଅଛି। ଏଠି ବୋଟିଂ ପାଇଁ ବି ସୁବିଧା, ଯେଉଁଟା ମୁଁ ଦେଖେଇଥିଲି ରାଇଟ୍ ସାଇଡ଼୍ରେ। ଇଏ ତ ଥିଲା ଆଜି ଜିରାଙ୍ଗର ଦୃଶ୍ୟ, ଛୋଟିଆ ବ୍ଲଗ୍ଟେ। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ ଆଉ ଏମିତି ମଜାଦାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି ଆଗକୁ ମଧ୍ୟ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।